केन्द्र राष्ट्रमंत्री मनोज सिन्हा निजर अभिभाषण रखुते जो भाव में अनेक गुड़ी कार्यक्रम एस्कालेटर और सहित रेल भित्तिमि नहीं शिलान्यास उद्घाटन कार्यक्रम कर भुवनेश्वर और ब्रह्मपुर जहां लोक स्वागत कर आशा परवर्त खबर को राउरकेलार प्रसिद्ध शवपीठ वेदव्यास महाशिवरात्रि चलचंचल पंचाक्षर मंत्रे गुंजुची ऐतिहासिक शवपीठ वेदव्यास सका महादेव दर्शन जमी भक्तों भिड़ सहर एवं सहर बाहर हजार हजार भक्तों भिड़ बढ़िवार लगी श्रृंखलित तो दर्शन पर समस्त प्रकार बंदोबस्त कर भोर तीन टे महादीप उठ अधिक सूचना देउछन्ती हमर प्रतिनिधि अमिय रंजन परड़ा आज पवित्र शिवरात्रि पंचाक्षरी मंत्र रे सारा देश प्रतिध्वनित तो होउछि तो पवित्र पीठ ऐतिहासिक पीठ वेदव्यास वेदव्यास देखा दे प्रबल भिड़ सका भक्त मैंने श्रद्धा मैंने लाइन में ढड़ा होती लंबा लाइन हजार हजार संख्यार भक्त ये अच्छा महादेव दर्शन पर वेदव्यास पीठ से वेदव्यास पीठ से एक ऐतिहासिक कथ रही ये पाताली शिव जो कहते चंद्रशेखर महादेव रही यार परिचय एक स्वतंत्र परिचय सृष्टि कर सारा देश में तो आम सहित अच्छा लाइन में किसी भक्त प्रतिक्रिया नवा जगर विषय कौन रात दीप जाठ बस कि पानी ढला हुए हाँ सका उपास सका जाए हाँ पुणी पानी ढाली की जो एटी मैंने बहुत मानते पुण्यस्थल एटिक आसिले आम बहुत मनस्कामना पूर्ण हुए आम सका किसी खाऊना पूरा महादीप उठो महादीप जालू आठ आसिले जहाँ मागबू ता ही मिले एतिक मोर बहुत अनुभूति आम बहुत एठी जन्म आम जन्म बहुत दिन रु 15 वर्ष हम आसुचु ये भक्त मान सब मनस्कामना पूर्ण हुए मोर भी सेमती से मु बहुत श्रद्धारे श्रद्धार सहित एत दूर बाटर मुठिक राउरकेला वेदव्यास मंदिर ओडिशा प्रसिद्ध पुराणा मंदिर शिव महाप्रभुंकर जगर जात्रा मु आसिक सब वर्ष पानी ढाली की मोर मनस्कामना करी प्रभु पाखे जाए आम मानने सका आसिक महाप्रभु शिव शिव शिवंकर पानी ढाली तापरे उपवास रे रहु आसंता रात्रि पुणी जागर हुए जागर बसु पुणी ता आर दिन सका ठाकुर पूजा करी आम फेर घर को फेरु महादर्शन करी आम जीव राति ये जागर रही कि आम कि खाइनु ए मंदिर आसपे ये पा ढाक जीव रात फिर आसबू ये दीप आणिक दीप जाड़ कि रात फिर गोटे रात खाली जगर पा मैंने पा ढाड़ भगवान ये को समय घंटे ऊपर है घंटे 15 20 मिनट है उपवास आम पानी ढाला पर उपवास अच्छु सका जल लगी चंद्रशेखर महादेव उपर जल लगी से आज दिन सारा उपवास रपवास पर राति जो आम महादीप उठ महादीप उठापी राति तीन टा पर महादीप उठ से महादीप दर्शन करी संध्या दीप जाली से राति सारा बसिक रे महादीप दर्शन करके ये तो वेदव्यास आहरी आरंभ भिड़ पखापाखि लक्ष रु उपर भक्त ये समागम हुए तो पवित्र वेदव्यास ऐतिहासिक मेला आज आरंभ हो नजर रखी श्रृंखलित तो दर्शन पर सब प्रकार व्यवस्था कराई पुलिस प्रशासन फायर ब्रिगेड सबुठ समस्ते सजग रही राउरकेलारु अमिय रंजन परड़ा न्यूज 18 ओडिया जगर पर दिल्लीर विभिन्न शवपीठ से श्रद्धा भिड़ जमी सका सका प्रभु नीलकंठ दर्शन कर दिल्लीवासी चांदनी चौक गौरीशंकर मंदिर में भक्तिर सहित पूजार्चना कर तेरे राजधानी दिल्लीर चांदनी चौक गौरीशंकर मंदिर आमको अधिक सूचना देउछन्ती आम न्यूज 18 प्रतिनिधि रवि मिश्रा महाशिवरात्रि का पर्व पूरे भारत में धूमधाम से मनाया जा रहा है हर्ष उल्लास से मनाया जा रहा है जिसका असर राजधानी दिल्ली में भी देखने को मिल रहा है। इस वक्त मैं चांदनी चौक पे मौजूद गौरी शंकर मंदिर के सामने मौजूद हूँ जहाँ पे आप देख सकते हैं कि भारी संख्या में श्रद्धालु यहाँ मौजूद हैं और अपना इंतजार कर रहे हैं कि कब भगवान के दर्शन उनको होंगे। आप क्या कहना चाहेंगे सर, कब से इंतजार कर रहे हैं?
हमें 1.5 घंटा हो गया लाइन में लगे हुए। बाबा की जय जयकार, जो यहाँ पे आता है बाबा पूरी इच्छा पूरी करते हैं, बाबा पूरी इच्छा करते हैं, जो बाबा के दरबार पे आता है हर हर महादेव, जो जयकार वीर बजरंगे, जो बाबा के दरबार पे आता है खाली हाथ नहीं जाता है। गौरी शंकर का मंदिर काफी लोकप्रिय मंदिर है, आप क्या कहना चाहेंगे? हम तो बहुत खुश होते हैं आके, बाकी हम लोग इधर केदारनाथ से आ जाते हैं, यही जहांगीरपुर रहते हैं दिल्ली में, तो साल में एक बार इधर दर्शन करने आते हैं, हर चीज में मनोकामना पूरी होती है हर किसी की। आज महाशिवरात्रि का दिन है और आज का दिन पूरे देश में धूमधाम से मनाया जाता है, बाबा की पूजा दिल से की जाती है और कहते हैं कि आज के दिन बाबा से मांगा हुआ हर वरदान पूरा होता है। कैमरा पर्सन अपू पाठक के साथ मैं रवि कुमार मिश्रा, न्यूज 18 नई दिल्ली। श्रीक्षेत्रर बाबा लोकनाथ पीठ से मध्य व्यापक आयोजन करा जाय छि। राति 12टा रु द्वार फिटा परे गोटाए बाबा लोकनाथ मंगल आरती शेष हो छि। राति 2टा रु चली छि साधारण दर्शन, लंबा लाइन ने आसी बाबा को दर्शन करुछन्ति भक्त। श्रृंखलित दर्शन पई मध्य पुलिस प्रशासन पक्षरु व्यापक व्यवस्था ग्रहण करा जाय छि। राति 3टा रे उठिबो लोकनाथ महादीप। तेबे किभली रही वर्तमान परिवेश किभली रही भक्तों गहली केमती रही से संपर्क अधिक अपडेट पई जोड़ी होती आम रिपोर्टर अक्षय मिश्र सीधा साल जी अक्षय पाखक। अक्षय वर्तमान देखिबा कि भक्तों गहली आपण केमती देखुं मंदिर प्रशासन पक्ष कौन सब व्यवस्था कर भक्तों श्रृंखलित दर्शन पाई आज कौन सब स्वतंत्र नीतिकांति रही। देखो जदि कहबा तबे निश्चित पक्षे प्रभु श्री लोकनाथ पीठ से राति 12टा रु द्वार फिटवा पर अन्यान्य नीतिकांति बढ़ी भोर 5टा सुधा लोकनाथ देवं सकाल धूप मध्यान धूप शेष हो सारापर भक्त मैंने राति 12टा ही दर्शन करछन्ती। किंतु अन्यपटे जदि कहबा तबे दर्शन व्यवस्था आज राति 12टा पर्यंत रहिबो, किंतु ता जो कहा जाए कि श्री लोकनाथ पीठ से जो हरिहर भेटर परंपरा रही कारण महाप्रभु जो चलती प्रतिमा जो लोकनाथ रही भंडार रक्षक से हरिवेश एठी हरि प्रतिनिधि भाव में से लोकनाथ पीठ को आसवे ये हरिहर भेट हे हरिहर भेट सर महादीप उठो जहाँकि तीनटा बेलू हो महादीप उठला को राति 3टा हम तेनाली श्रीमंदिर श्री लोकनाथ देवों पीठर व्यवस्था और अनुपुर जब कह तेज आम जो लोकनाथ मंदिर पीठ अच्छे ये एक बड़ दीप लगी देखिपे ये जो दीप लगी दीप को स्थानीय युवक मान द्वारा ये दीप लग जा दाबी रही गिनीज बुक अफ रेकर्ड स्थान पाव जो श्रद्धा भक्त मैंने ये बसिक दीपदान करें ये घी पकईकि दीपदान जल दीपटी प्राय तीन दिन पर्यटन जल्वार जहाँ विधि रही पंकोधर एकादशी रू दीप आरंभ हो सब श्रद्धा मैंने आस ये दीपदान कर घी पकाचं आप देखिपे दृश्य जेहेतु ये लोकनाथ पीठ से चलित बर्ष एक स्वतंत्र निरा ढंग से विशेषकर कह समे यार चारिपटे राति दीपदान करें स्वतंत्र भाव में यार कर्मकर्ता मैंने पचर बुझा ये जो गोटे बड़ दीप आप दीपर उद्देश्य कौन यही कहीं कर जगत मंगल जगर दीप ए दीप ए वर्ष को लेकिन सप्तम वर्ष है ये दीप जगतर मंगल कामना करी दीप आम प्रज्वलन करूछु दीपदान कर घी पकाउं हाँ ठाकुर तो अपार करुणा कि श्रद्धा मैंने सब वर्ष भी आसती दीपर महत्व जानती तेणु श्रद्धा मैंने आसिक आपे आपे घी दान कर सहयोग साहय भी कर सहयोग कर बड़ दीपर घी पकड़े कौन मानसिक अच्छी कमी कौन घी पकड़े भगवान संसार को खुशी करूँ एवं महाप्रभु शिव पाखे प्रार्थना करुच्ची मो जीवनटा सुखमय हो एवं संसार सुखमय हो मुझे प्रार्थना करुच्ची ए महादीप आज शिव पाखे जल थ देखो ये जेहेतु महादीप लगी शिव पाखे जलुच्ची आप देखिपे के लोक आसि कह तेब लोकनाथ मंदिर में जो भाव में व्यवस्था होती आज सका एजावत प्राय जदि कह तेब भक्तों भिड़ प्राय 50,000 ऊर्ध भक्त आज दर्शन कले ये हूँ पार्वती सगर दृश्य ये पार्वती सगर से आसिकी एटी पाद धोला
ସେମାନେ ମନ୍ଦିର ଭିତରକୁ ଯାଉଛନ୍ତି। ମନ୍ଦିର ଭିତରର ଯେଉଁ ବ୍ୟବସ୍ଥା ହେଇଛି ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଯେଉଁ ନାକଚଣା ଦ୍ୱାର ରହିଛି ସେପଟେ ସେମାନେ ପ୍ରସ୍ଥାନ କରୁଛନ୍ତି ଏବଂ ମନ୍ଦିର ଭିତରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଆପଣ ଯାହା ଦେଖୁଥିବେ ପର୍ବତସାଗର ଦୃଶ୍ୟ କିଛି କିଛି ମଧ୍ୟ ଏଠି ମାନସିକ ଆଜି କରିଥାନ୍ତି ଯେହେତୁ ଆଜି ସୋମବାର ପଡ଼ୁଛି ଏବଂ ଜାଗର ଯାତ୍ରା ଫାଲ୍ଗୁନ ଚତୁର୍ଦ୍ଦଶୀ ତିଥି ତେଣୁ ଏଠି ମଧ୍ୟ ସେମାନେ ମୁଣ୍ଡନ ହେଉଛନ୍ତି। ଆପଣ ଦେଖିପାରୁଥିବେ ମୁଣ୍ଡନ ହେଇ ମଧ୍ୟ ସ୍ନାନ କରୁଛନ୍ତି ଏବଂ ସ୍ନାନ ପରେ ଲୋକନାଥ ଦେବଙ୍କୁ ଦର୍ଶନ କରୁଛନ୍ତି ଏବଂ ଏହାପରେ ଯଦି କହିବା ତେବେ ଏବେଠାରୁ ମଧ୍ୟ କିଛି କିଛି ଦୀପ ଜାଳିବା ଆରମ୍ଭ ହୋଇଗଲାଣି। ଆପଣ ଦେଖିପାରୁଥିବେ ଯେହେତୁ ଭକ୍ତଙ୍କ ଭିଡ଼ ହେଉଛି ଏମାନେ ଏଠି ସ୍ନାନ କରିକି ଯାଇ ଦୀପଦାନ କରୁଛନ୍ତି ଏବଂ ଯଦି କହିବା ତେବେ ଭକ୍ତଙ୍କ ଭିଡ଼ର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଯେଉଁଭଳି ଭାବରେ ଗହଳି ରହିଛି ମନ୍ଦିର ଭିତରେ ପୋଲିସ ପ୍ରଶାସନ ପକ୍ଷରୁ ପ୍ରାୟ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ଯେହେତୁ ମହାପ୍ରଭୁ ଲୋକନାଥଙ୍କ ମନ୍ଦିରରେ ଏବଂ ଆଶା କରାଯାଉଛି ଆହୁରି ମଧ୍ୟ ଯେହେତୁ ସନ୍ଧ୍ୟା ସମୟରେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଏବଂ ସମସ୍ତେ ଦୀପ ଜାଳିବେ ଏବଂ ଆଜି ଯେଉଁଭଳି ପବିତ୍ର ଦିନ ରହିଛି ଅନନ୍ୟ ଦିନ ରହିଛି ସୋମବାର ତା ସହିତ ମହାଶିବରାତ୍ରି ପଡ଼ୁଛି ସେଥିପାଇଁ ଭକ୍ତଙ୍କ ଗହଳି ମଧ୍ୟ ଆହୁରି ଜମି ବଢ଼ିବ ନିଶ୍ଚିତ ଭାବରେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆଜି ଯେଭଳି ଭାବରେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ଉଦ୍ଘାଟନୀ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ବିଏସ୍ଏନ୍ଏଲ୍ର ସିଜିଏମ୍ ମାନ୍ୟବର ଶ୍ରୀ ପଣ୍ଡା, ଶ୍ରୀ ନାୟକ, ଅଏଲ୍ ମାର୍କେଟିଂ କମ୍ପାନୀର ଓଡ଼ିଶାର ପ୍ରମୁଖ ଶୁଭଜିତ ଘୋଷ, କମନ୍ ସର୍ଭିସ୍ ସେଣ୍ଟରର ଓଡ଼ିଶାର ପ୍ରମୁଖ ଆଦରଣୀୟା ଭଉଣୀ ସ୍ୱର୍ଣ୍ଣପ୍ରଭା ସିଂ, ଏ ମଞ୍ଚରେ ଉପସ୍ଥିତ ଥିବା ସବୁ ଏ ସଭାଗାରରେ ଉପସ୍ଥିତ ଥିବା ସମସ୍ତ ମା ମାଉସୀମାନେ, ଗୁରୁଜନମାନେ, ଯୁବ ସାଥୀମାନେ, ଭାରତ ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁଗଣ, ମୁଁ ସବୁଠୁ ପ୍ରଥମେ ଭାରତବର୍ଷର ମନ୍ତ୍ରୀ ମାନ୍ୟବର ମନୋଜ ସିହ୍ନାଙ୍କ ପାଖରେ ଓଡ଼ିଶା ତରଫରୁ କୃତଜ୍ଞତା ଜଣାଇବି। ଆଜି ଶିବରାତ୍ରିରେ ଅନେକ ଗୁଡ଼ିଏ ଉପହାର ସେ ଆଜି ଓଡ଼ିଶା ପାଇଁ ଦେଇକି ଗଲେ। 2 ଟ୍ରେନ୍ ଗଣ୍ଡୱାନା ଏକ୍ସପ୍ରେସ୍ ଏପର୍ଯ୍ୟନ୍ତ ଦିଲ୍ଲୀରୁ ଆସିକି ଛତିଶଗଡ଼ର ବିଳାସପୁର ପର୍ଯ୍ୟନ୍ତ ଆସୁଥିଲା, ସେ ଟ୍ରେନ୍ଟି ଏବେ ପ୍ରତିଦିନ ସମ୍ବଲପୁର ପର୍ଯ୍ୟନ୍ତ ଆସିବ। ଓଡ଼ିଶାକୁ ଦିଲ୍ଲୀ ପାଇଁ ଆଉ ଗୋଟିଏ ନୂଆ ଟ୍ରେନ୍ ଯୋଡ଼ାଗଲା। ପଶ୍ଚିମ ଓଡ଼ିଶା ପାଇଁ ଆଜି ଏକ ଶୁଭ ଦିନ। ସମ୍ବଲପୁର, ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼ ଏ ଅଞ୍ଚଳର ଯାତ୍ରୀମାନଙ୍କୁ ନେଇକି, ଯେଉଁଥିରେ ସୁନ୍ଦରଗଡ଼ର ଯାତ୍ରୀମାନେ ବି, ଓଡ଼ିଶାର ଅନ୍ୟାନ୍ୟ ଯାତ୍ରୀମାନେ ବି ତାର ଲାଭ ନେଇପାରିବେ। ଓଡ଼ିଶାର ମଧ୍ୟ ଭାଗ, ତାଳଚେର, ଅନୁଗୁଳ, ଢେଙ୍କାନାଳ, ଇଏ ଯେଉଁ ଶିଳ୍ପାଞ୍ଚଳ ଗଢ଼ି ଉଠିଛି, ଏହା ପାଇଁ ଗୋଟିଏ ସିଧା ଟ୍ରେନ୍ କଲିକତା ପର୍ଯ୍ୟନ୍ତ ଯାଉ, ହାଉଡ଼ା ପର୍ଯ୍ୟନ୍ତ ଯାଉ, ଏଇଟା ତାଳଚେର ଅନୁଗୁଳ ଅଞ୍ଚଳରେ ବହୁତ ଦିନର ଦାବି ହେଇ ଆସୁଥିଲା। କୋଲ୍ ଇଣ୍ଡିଆର ବହୁତ କର୍ମଚାରୀ ବନ୍ଧୁମାନେ ତାଙ୍କର ବିଭିନ୍ନ କାମ ପାଇଁ କୋଲ୍ ଇଣ୍ଡିଆ ହେଡ୍କ୍ୱାର୍ଟରକୁ ଯିବା ପାଇଁ ପଡ଼େ, ବ୍ୟବସାୟୀ କେନ୍ଦ୍ର କଲିକତାକୁ ଯିବା ପାଇଁ ପଡ଼େ। ସପ୍ତାହକୁ ଗୋଟିଏ ଦିନ ରେଳ ତରଫରୁ ଗୋଟିଏ ଟ୍ରେନ୍ ଚାଲୁଥିଲା, ରେଳବାଇ ବିଭାଗରୁ ଗୋଟିଏ ଟ୍ରେନ୍ ଚାଲୁଥିଲା। ମୁଁ କୃତଜ୍ଞତା ଜଣାଇବି ମାନ୍ୟବର ଶ୍ରୀ ସିହ୍ନାଙ୍କୁ, ମାନ୍ୟବର ଶ୍ରୀ ପୀୟୂଷ ଗୋଏଲଙ୍କୁ। ସେ ଟ୍ରେନ୍ଟି ଅନୁଗୁଳରୁ ବାହାରିକି କଲିକତା ପର୍ଯ୍ୟନ୍ତ, ହାଉଡ଼ା ଶାଲିମାର ଦୁଇଟି ଷ୍ଟେସନକୁ ପ୍ରତି ସପ୍ତାହରେ ଦିନକଠୁ ବଢ଼ିକି 4 ପର୍ଯ୍ୟନ୍ତ ଚାଲିବାର ଆଜି ଆପଣ ନିଷ୍ପତ୍ତି କଲେ। ଓଡ଼ିଶା ପାଇଁ 2 ନୂଆ ଟ୍ରେନ୍ କଲିକତା ଆଉ ଦିଲ୍ଲୀ ପର୍ଯ୍ୟନ୍ତ ଆପଣ ଚଲେଇବାର ବ୍ୟବସ୍ଥା କଲେ। ଅନେକ ରେଳ ଷ୍ଟେସନର ରେଳର ଷ୍ଟପେଜ୍, ତାଳଚେର ରେଳ ଷ୍ଟେସନର ସୌନ୍ଦର୍ଯ୍ୟକରଣ, ଭୁବନେଶ୍ୱର ବ୍ରହ୍ମପୁର ରେଳ ଷ୍ଟେସନର ଯାତ୍ରୀ ସୁବିଧା ପାଇଁ ଫୁଟ୍ ଓଭରବ୍ରିଜ୍ ଆଉ ଏସ୍କାଲେଟର, ୟାକୁ ବି ଆପଣ ଆଜି କାମ ଆରମ୍ଭ କଲେ। ଆପଣଙ୍କୁ ରେଳବାଇ ରେଳ ବିଭାଗକୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ପାସେଞ୍ଜର ଆମିନିଟିଜ୍ରେ ଆଗ ଓଡ଼ିଶାରେ ପାସେଞ୍ଜର ସୁବିଧା
ନୂଆ ରେଳ ଚାଲିବା, ରେଳ ରହଣି କରିବା କିମ୍ବା ଷ୍ଟେସନର ସୌନ୍ଦର୍ଯ୍ୟକରଣ, ଏଗୁଡ଼ିକ ଦିଲ୍ଲୀରେ ବସିଥିବା ପୂର୍ବବର୍ତ୍ତୀ ସରକାର ଗୁଡ଼ିକର ପ୍ରାଥମିକତା ନଥିଲା। ନରେନ୍ଦ୍ର ମୋଦିଙ୍କ ସରକାର, ପୀୟୂଷ ଗୋଏଲଙ୍କ ନେତୃତ୍ୱରେ, ମନୋଜ ସିହ୍ନାଙ୍କ ନେତୃତ୍ୱରେ ଏସବୁ ଛୋଟ ଛୋଟ ଜିନିଷ ଗୁଡ଼ିକ ଉପରେ ଧ୍ୟାନ ଦେଇଥିବାରୁ ମୁଁ ଆମ ଓଡ଼ିଶା ତରଫରୁ ଇଷ୍ଟକୋଷ୍ଟ ରେଲୱେ ତଥା ତମାମ ରେଲୱେ ବିଭାଗର ଅଧିକାରୀ ଆଉ କେନ୍ଦ୍ର ସରକାରଙ୍କ ରେଳ ବିଭାଗକୁ ମୁଁ କୃତଜ୍ଞତା ଜଣାଉଛି। ଆଜି ଆଉ ଗୋଟିଏ ଶୁଭ ଦିନ, ବିଏସ୍ଏନ୍ଏଲ୍ର ଗୁଡ଼ିଏ ସୁବିଧା ଆଜି ଓଡ଼ିଶା ପାଇଁ ମାନ୍ୟବର ମନ୍ତ୍ରୀ ଲୋକାର୍ପଣ କଲେ। ମୋ ଦୃଷ୍ଟିରୁ ସବୁଠୁ ଏଇ କମନ୍ ସର୍ଭିସ୍ ସେଣ୍ଟରର ସବୁ ଭିଏଲ୍ଇ ବନ୍ଧୁମାନେ ବସିଛନ୍ତି, ଆପଣମାନଙ୍କୁ ବେଶୀ ପ୍ରଶଂସା କଲେ ବେଶୀ ଧାରଣା ବାହାରେ ହେଉଛି। ଯୋଉ ଧାରଣା ଆପଣ ଦେଖିଲେ କେମିତି ବାହାରେ, ଆପଣମାନେ ଦୁଇ ପଇସା ଅଧିକା କମେଇବେ, ଆମ ଓଡ଼ିଆ ଲୋକ ତ କଙ୍କଡ଼ା, 19 ବର୍ଷ ରହିଲା ପରେ ସେମାନେ ଏସ୍ଏସ୍ସି କରୁଛନ୍ତି, 19 ବର୍ଷ ରହିଲା ପରେ ଓଡ଼ିଶାର ମୋର ମା ଭଉଣୀ ମାନଙ୍କୁ ବଢି ପାମ୍ପଡ଼ ଆଚାର, ଆଚ୍ଛା ମୋ ମା ଭଉଣୀ ମାନେ ସାନିଟାରୀ ନାପକିନ୍ ବନେଇକି ଧନୀ ହେବେ ନାହିଁ। ମୋ ମା ଭଉଣୀ ମାନେ ମୁଁ ଧନ୍ୟବାଦ ଦେବି, ମାନ୍ୟବାଦ ମୋର ଘୁମର କଥା ଫିଟଉଛି। ଆମେ ଗଲାବେଳେ ସେଠି ଧାରଣା ଫାରଣା କରୁଥିବା ବନ୍ଧୁମାନେ ପଚାରିକି ଯିବେ, 2-3 ଚିଟ୍ଫଣ୍ଡ ଦଲାଲ ବି ସେଠି ଠିଆ ହେଇଛନ୍ତି, ସେମାନେ ପଚାରିବ, ଟିକେ ପଚାରିବେ ଯେ ଭାଉମାନେ ତୁମେ, ମୁଁ ତାର ଉତ୍ତର ଦେବି, କ'ଣ କହିବି ଯେ ମାନେ ଗୋଟେ ଅଛି କାହାଣୀ, ମୁଁ ସେଟା ପଛରେ କହିକି ଯିବି, ମୁଁ ବେଶୀ ସମୟ କହିବିନି। ଗୋଟେ କଥା କାଲି କହୁଛି, ଯେଉଁଠି ମା ଭଉଣୀମାନଙ୍କର ସମ୍ପର୍ଣ୍ଣତା ବଢ଼ିବା ଉଚିତ ନା ନାହିଁ, ବିଏସ୍ଏନ୍ଏଲ୍ ଆଜି କ'ଣ କଲା ଓଡ଼ିଶାରେ, ଆଜି ଗୋଟିଏ କାର୍ଯ୍ୟକ୍ରମ, ଇଣ୍ଟରନେଟ୍ ବିନା କୋଉ କମନ୍ ସର୍ଭିସ୍ ସେଣ୍ଟର ଚାଲିପାରିବ ଭାଇ ଭଉଣୀମାନେ, ବିନା ଇଣ୍ଟରନେଟ୍ ଚାଲିପାରିବ? ଆପଣମାନେ ବିଏସ୍ଏନ୍ଏଲ୍ ଇଣ୍ଟରନେଟ୍ ଉପଯୋଗ କରୁଛନ୍ତି ନା? କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ଅଭିଭାଷଣ ରଖୁଥିଲେ, ଆପଣ ଦେଖୁଥିଲେ ଏହାର ସିଧା ପ୍ରସାରଣ। ଆଶା ପରବର୍ତ୍ତୀ ଖବରକୁ, ସମ୍ବଲପୁରର ପ୍ରସିଦ୍ଧ ଶବପୀଠ ହୁମା ବକ୍ର ମନ୍ଦିରରେ ମହା ଆଡ଼ମ୍ବରରେ ପାଳିତ ହେଉଛି ଜାଗର ଯାତ୍ରା। ବାବା ବିମଳେଶ୍ୱରଙ୍କ ଦର୍ଶନ ପାଇଁ ସକାଳୁ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼, ଭକ୍ତମାନେ ଦୀପ ଦାନ କରି ପରିବାରର ମଙ୍ଗଳ କାମନା କରୁଛନ୍ତି। ଏଠାରେ ସାରା ରାତି ଉଜାଗର ରହି ଦୀପ ଜାଳିବେ ଶ୍ରଦ୍ଧାଳୁ, ଏଥିପାଇଁ ମନ୍ଦିର ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମଧ୍ୟରାତ୍ରରେ ଉଠିବ ମହାଦୀପ। ତେବେ କିଭଳି ରହିଛି ସେଠାକାର ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ତିବିକ୍ରମ ପ୍ରଧାନ। ତିବିକ୍ରମ, କିଭଳି ପରିବେଶ ଦେଖୁଛନ୍ତି ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର, କିଭଳି ଭିଡ଼ ମନ୍ଦିର ପରିସରରେ ପରିଲକ୍ଷିତ ହୋଇଛି ଏବଂ ସନ୍ଧ୍ୟାରେ କ'ଣ ସବୁ ରହିଛି, ଯେହେତୁ ଆଜି ଅନେକ ଭକ୍ତଙ୍କର ସମାଗମ ହେବ ମନ୍ଦିରରେ, ଭକ୍ତମାନେ ସେଠାକୁ ଯିବେ ଏବଂ ଦୀପ ଜାଳିବେ, ସେ ନେଇକି ମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, ବ୍ୟବସ୍ଥା କରାଯାଇଛି? ଦେଖନ୍ତୁ ସ୍ୱାଗତିକା, ଆଜି ସକାଳୁ ସକାଳୁ ସବୁ ଶୈବପୀଠ ଗୁଡ଼ିକରେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଆମେ ପ୍ରଥମେ ଥିଲେ ବାବା ବିମଳେଶ୍ୱରଙ୍କ ମନ୍ଦିରରେ, ବକ୍ର ମନ୍ଦିର ଯାହା ରହିଛି ହୁମାରେ, ଏବେ ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ମାନେଶ୍ୱରର ପ୍ରସିଦ୍ଧ ଶୈବପୀଠ ମାନ୍ଧାତା ବାବାଙ୍କ ମନ୍ଦିରରେ। ମାନ୍ଧାତା ବାବାଙ୍କ ମନ୍ଦିରରେ ଦେଖିପାରୁଥିବେ କେମିତି ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ରହି ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଖାଲି ଯେ ସମ୍ବଲପୁର ନୁହନ୍ତି, ବରଗଡ଼ ଆଖପାଖ ଅଞ୍ଚଳ ଜିଲ୍ଲାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସି ପହଞ୍ଚନ୍ତି। ଶିବମ୍ ଶିବମ୍ କରେ ଶ୍ୟାନ୍ତ ଲୋକାନା କୀର୍ତ୍ତିବର୍ଦ୍ଧନମ୍ ଶିବମେକ ପରମ ବ୍ରହ୍ମମ୍ ଶିକାରାୟ ନମ ନମ। ଆଜି ହେଉଛି ମହାଦେବଙ୍କର ପ୍ରିୟ ବାର ସୋମବାର, ଏବଂ ସୋମବାରରେ ଶିବରାତ୍ରି ଯେହେତୁ ପଡ଼ିଛି, ତେଣୁକରି ଶିବାଳୟ ଗୁଡ଼ିକରେ ଭକ୍ତଙ୍କର ବେଶୀ ଭିଡ଼ ଲାଗି ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି, କ'ଣ ରହିଛି? ବରଗଡ଼ ଆସିଛୁ ଆଜ୍ଞା, ମାନେଶ୍ୱର ମାନ୍ଧାତା ବାବାଙ୍କ ପାଖକୁ। ଆଉ ବହୁତ ଭଲ ଲାଗୁଛି, ବି ଭଲ ଶୈବପୀଠ, ବହୁତ ଭିଡ଼ ବି ହେଇଛନ୍ତି, ଆଉ ଖୁସି ଲାଗୁଛି ମାହୋଲରେ, ବହୁତ ଖୁସି ଲାଗୁଛି ଆମକୁ। ଆଜି ସୋମବାର, ସୋମବାର ଶିବଙ୍କର ପ୍ରିୟ ବାର, ଆଜି ପୁଣି ଶିବରାତ୍ରି। ଆଜ୍ଞା, ଆଜି ତ ବହୁତ ଭଲ ଲାଗୁଛି, ଆମ ପଶ୍ଚିମ ଓଡ଼ିଶାର ବହୁତ ଗୋଟେ ପ୍ରସିଦ୍ଧ ଜାଗା, ଏଠିକି ଆସିପାରିଛୁ, ଆମ ବରଗଡ଼ ଡିଷ୍ଟ୍ରିକ୍ଟ ଆସିଛୁ, ବାବା ସିଦ୍ଧେଶ୍ୱରଙ୍କର ଇଚ୍ଛା ଥିଲା ସେଥିପାଇଁ ଆସିପାରିଛୁ ଆଜି। ବହୁତ ଦର୍ଶନ କଲ ନା? ହଁ, ଆମ ସହିତ ପୂଜକ ମଧ୍ୟ ଅଛନ୍ତି, ପୂଜକଙ୍କୁ ପଚାରିବା ମହାଦେବଙ୍କର ଯେଉଁ ମହାଦୀପ ଅଛି, ମହାଦୀପ କେତେବେଳେ ଉଠିବ, କ'ଣ ସବୁ ରୀତିନୀତି ଆଜି କରାଯିବ? ଆଜି ତ ପ୍ରଥମେ ଆଜି ରାତିରେ ଜହରଖିଆ ଭୋଗ ଲାଗିଲା, ଆରିସା ଭୋଗ ଲାଗିଲା, ତାପରେ 3 ଆମ ଆଳତି ହେଲା, ଆଳତି ପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ଚାଲିଛି ଏବେ। ତାପରେ ଆମ ପହର ପୂଜା ହେବା, 4 ପହର ପୂଜା, ପ୍ରଥମ ପୂଜା ହେବ 8, ଦ୍ୱିତୀୟ ହେବ 11, ତୃତୀୟ ହେବ 1:30, ଆଉ ଚତୁର୍ଥ ହେବ ଯେଉଁ ମାଲ୍ପା ଭୋଗ ଲାଗିବ 4, ଆଉ 4 ପହର ପୂଜା ସରିଲେ, ଅଭିଷେକ ସରିଲେ
ଆମ 4:30 ମହାଦୀପ ଚଗିବ। 4:30 ମହାଦୀପ ପଡ଼ିବ। ଯେହେତୁ ନ ଜାତ ନୈବ ସମ୍ଭୂତ ନ ଚ ଜାତି ପରାମ୍ଭବ ନାନା ଶସ୍ତ୍ରଧର ଏବଂ ନକାରାୟନ ନମ ନମ କିଏ ଆସି ବୃଷଭଙ୍କର ଏଠି ପୂଜାର୍ଚ୍ଚନା ପ୍ରଥମେ କରୁଛନ୍ତି। ଯେହେତୁ ବୃଷଭଙ୍କ ଠାରେ ପ୍ରଥମେ ପୂଜାର୍ଚ୍ଚନା କରିବା ପରେ ହିଁ ମନ୍ଦିର ଭିତରକୁ ପ୍ରବେଶ କରିବେ। ଶ୍ରଦ୍ଧାଳୁମାନେ ଆସି ଦୀପ ଲଗାଉଛନ୍ତି ଏବଂ ଏହାପରେ ଦର୍ଶନ କରୁଛନ୍ତି ଭିତରେ ଯାଇ। ଯେହେତୁ ଏହି ପ୍ରସିଦ୍ଧ ଶୈବପୀଠ ରହିଛି, ଶୈବପୀଠରେ ସବୁ ବ୍ୟବସ୍ଥା କରାହେଇଛି ଯେମିତି ଶୃଙ୍ଖଳିତ ଦର୍ଶନ କରାଯାଇପାରିବ। ଶୃଙ୍ଖଳିତ ଦର୍ଶନ ଆଉ ଜଣେ ପୂଜକଙ୍କୁ ମଧ୍ୟ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ଲମ୍ବା ଲାଇନ୍ରେ ରହୁଛନ୍ତି। ଭକ୍ତଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା କରାଯାଇଛି? ପୁଲିସ ପ୍ରଶାସନ ଆଡ଼ୁ ବହୁତ ସୁବିଧା କରାହେଇଛି। ମନ୍ଦିର ଟ୍ରଷ୍ଟି ତରଫରୁ, ପୂଜାରୀ ବୃନ୍ଦମାନଙ୍କ ତରଫରୁ ସବୁ ସୁବିଧା ଚାଲିଛି। ସବୁ ସୁବିଧା କରାଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମୁଁ ଭିତରକୁ ଦେଖାଇବା ପାଇଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି। ସେ ଦେଖିପାରୁଥିବେ ଗର୍ଭଗୃହ ଭିତରେ କେତେ ଭିଡ଼ ରହିଛି ଏବଂ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସି ଲମ୍ବା ଲାଇନ୍ରେ ରହୁଛନ୍ତି। ଯେହେତୁ ବିଶ୍ୱାସ ରହିଛି ମାନ୍ଧାତା ବାବା ତାପରେ ଲମ୍ବା ଲାଇନ୍ରେ ଲୋକମାନେ ଅଛନ୍ତି ଏବଂ ଆଜି ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି ଏବଂ ସଂଖ୍ୟା ମଧ୍ୟ ଆହୁରି ବଢ଼ି ବଢ଼ି ଚାଲିଛି ଯେତିକି ସମୟ ଗଳୁଛି ଏବଂ ଭକ୍ତଙ୍କ ଗହଳି ମଧ୍ୟ ସେହି ଅନୁପାତରେ ବଢ଼ି ଚାଲିଛି। ତ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ। ବହୁତ ବହୁତ ଧନ୍ୟବାଦ ଦିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବରାତ୍ରି ପାଇଁ ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶୈବପୀଠ। ବ୍ରହ୍ମପୁର ଉପକଣ୍ଠ ଖଜୁରିଆ ରୋଡ୍ରେ ଥିବା ଚନ୍ଦ୍ର ଚୂଡ଼େଶ୍ୱର ଶିବ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଲୋକମାନେ ଲମ୍ବା ଲାଇନ୍ରେ ଆସି ମହାଦେବଙ୍କର ଦର୍ଶନ କରୁଛନ୍ତି। ବିଳମ୍ବିତ ରାତିରେ ଏଠାରେ ମହାଦୀପ ଉଠିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, କିଭଳି ରହିଛି ମନ୍ଦିର ପରିସରରେ ପରିବେଶ, କିଭଳି ଦେଖୁଛନ୍ତି ଭକ୍ତଙ୍କର କିଭଳି ଗହଳି ଦେଖିବାକୁ ମିଳୁଛନ୍ତି ଯେହେତୁ ଆଜି ଗୋଟିଏ ଅନନ୍ୟ ଦିନରେ ପଡ଼ୁଛି ମହାଶିବରାତ୍ରି ସୋମବାର, ଯେଉଁଦିନ କି ଶିବଙ୍କର ପ୍ରିୟ ଦିନ, ତା ସହିତ ଆଜି ଶିବରାତ୍ରି ପଡ଼ୁଛି। ତ ନିଶ୍ଚିତ ଭାବରେ ଭକ୍ତଙ୍କ ମଧ୍ୟରେ କିଭଳି ଉତ୍ସାହ ଦେଖିବାକୁ ମିଳୁଛି ଏବଂ ମହାଦୀପ କେତେବେଳେ ଉଠିବ? ନିଶ୍ଚିତ ଭାବେ ସ୍ୱାଗତ କରିବା। ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଜାତୀୟ ରାଜପଥ ନିକଟରେ ଥିବା ଖଜୁରିଆ ରୋଡ୍ ସ୍ଥିତ ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ପାଖରେ ଅଛୁ, ଯାହାକି ସ୍ଫଟିକ ଲିଙ୍ଗ ରହିଛି ଏଠାରେ ସ୍ଥାପନ କରାଯାଇଛି। ଆଜି ପବିତ୍ର ମହାଶିବରାତ୍ରି ଏବଂ ଜାଗର ଉପଲକ୍ଷେ ସମଗ୍ର ଗଞ୍ଜାମ ଜିଲ୍ଲା ସହର, ବ୍ରହ୍ମପୁର ସହର ମଧ୍ୟ ଆଜି ଉତ୍ସବମୁଖ ରହିଛି। ଆଉ ଯଦି କହିବା ଦିନ ଗଢ଼ିବା ସହିତ ବ୍ରହ୍ମପୁରର ବିଭିନ୍ନ ଶୈବପୀଠରେ ମଧ୍ୟ ଭକ୍ତମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଅଛୁ, ଆପଣ ସିଧାସଳଖ ଦେଖୁଛୁ ଚନ୍ଦ୍ରଚୂଡ଼େଶ୍ୱର ପୀଠ, ଯେଉଁଠିକି ସ୍ଫଟିକ ଲିଙ୍ଗ ଅଛନ୍ତି। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ବି ଅଛନ୍ତି, ଭକ୍ତମାନେ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଆଜି ଯେଉଁ ଦିନ ଅଛି ପବିତ୍ର ଦିନ, ଆଜିର ଦିନର କେମିତି କ'ଣ ପାଳନ କରାଯାଉଛି ଆଉ ମନ୍ଦିରରେ କ'ଣ ସବୁ ନୀତିକାନ୍ତି କରାଯାଇଛି? ହର ହର ମହାଦେବ। ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷରେ ଏଠି ଅଷ୍ଟପ୍ରହର ମହାରୁଦ୍ରାଭିଷେକ ହେଉଛି। ରାତି 12:05 ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ପ୍ରହରରେ ପ୍ରତ୍ୟେକ କର୍ତ୍ତାମାନଙ୍କୁ ନେଇ ମହାରୁଦ୍ରାଭିଷେକ ଅନୁଷ୍ଠିତ ଏଠି ହେଉଛି ଏବଂ ଗଞ୍ଜାମରେ ଏଇଟା ପ୍ରଥମ ଗୋଟିଏ ହିଁ ସ୍ଫଟିକ ଲିଙ୍ଗ। ମନ୍ଦିରର କର୍ମକର୍ତ୍ତା ମଧ୍ୟ ଅଛନ୍ତି, ଆଜ୍ଞା କ'ଣ କହିବେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ମନ୍ଦିର କମିଟି ତରଫରୁ ବହୁତ କିଛି ଆରେଞ୍ଜମେଣ୍ଟ କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ଆମେ ଆରେଞ୍ଜମେଣ୍ଟ କରିକି ଏଇଠି କାଳେ କିଛି କ'ଣ ମିସ୍ହାପେନ୍ ହେବ ବୋଲି ସେଥିପାଇଁ ବୋଲି ଆରେଞ୍ଜମେଣ୍ଟ କରାଯାଉଛି। ଇଭେନ୍ ଆମର ମନ୍ଦିର କମିଟିରେ ଯେଉଁ ମେମ୍ବର୍ସ ଅଛନ୍ତି ସେମାନେ କେମିତି ଶୃଙ୍ଖଳିତ ଭାବରେ ଭକ୍ତ ଦର୍ଶନ କରିବେ ସେଇଟା ବୋଲେ ମଧ୍ୟ ଧ୍ୟାନ କରାଇକି ଧ୍ୟାନ ରଖିକି ଆମେ ସମସ୍ତେ ଏଥିରେ ସଜାଗ ହୋଇକି ଅଛୁ। ଆଜି ହେଉଛି ଗୋଟେ ପବିତ୍ର ଦିନ, ଆଜି ମହାପ୍ରଭୁ ଶିବଙ୍କର ସୋମବାର ପଡ଼ିଛି ଆଉ ସେପଟେ ଶିବରାତ୍ରି ପଡ଼ିଛି, ଜାଗର ଦିନ ପଡ଼ିଛି, କେମିତି ପାଳନ କରୁଛନ୍ତି ଆପଣମାନେ ଆଜି? ଆଜି ଆମେ ତ ସକାଳୁ ଉଠିକି ଗାଧୋଇ ପାଧୋଇ ଆସିଛୁ ମନ୍ଦିର ଦର୍ଶନ କରିବା ପାଇଁ ବୋଲି। ଦର୍ଶନ କରି ଗଲା ପରେ ମୁଁ ତ ଉପାସ କରେ ନାହିଁ, ଦର୍ଶନ ଶିବଙ୍କର ଦର୍ଶନ କରି ଗଲା ପରେ ଆମେ ଯାଇ ପ୍ରସାଦ ସେବନ କରିବୁ। କ'ଣ କହିବେ କେମିତି ପାଳନ କରୁଛନ୍ତି ଆଜି ଶିବରାତ୍ରି? ସକାଳୁ ଆସି ତ ଲାଇନ୍ରେ ଠିଆ ହେଇଛୁ, ଯାହା ଠାକୁରଙ୍କ ଇଚ୍ଛା ଦର୍ଶନ ହବ ନା ନାହିଁ, ଆଉ ଆଜି ଉପବାସ ଭାରି ଭଲ ଲାଗୁଛି। ଛୋଟ ପିଲା ବି ଅଛନ୍ତି, କ'ଣ କହିବେ ଆଜି ଶିବରାତ୍ରି ଅଛି କେମିତି ପାଳନ କରୁଛୁ? ବହୁତ ଭଲସେ ପାଳନ କରୁଛୁ, ଆଉ ଯେହେତୁ ଆମେ ହଷ୍ଟେଲ ଷ୍ଟୁଡେଣ୍ଟ ଅଛୁ ତ ନିଟ୍ ଏକ୍ସାମ୍ ବି ଅଛି ଆମର ଆଗରେ, ତ ସେଥିପାଇଁ ଆମକୁ ହଷ୍ଟେଲରୁ ଅଣା ବି ହେଇଛି, ତ ଆମେ ବହୁତ ଖୁସି ଅଛୁ। ଏବେ ଭଗବାନଙ୍କ ଦର୍ଶନ ବି କରିଦେଲୁ, ଆଉ ଭଗବାନଙ୍କ କୃପାରେ ଯଦି ଆମେ ପାଇଯିବୁ ଏ ବର୍ଷ ଏଣ୍ଟ୍ରାନ୍ସ ଏକ୍ସାମ୍ଟା ତ ବହୁତ ଖୁସି ହେବୁ। ତମର କିଛି ମନସ୍କାମନା ଅଛି ତା ପୂରଣ କରିବା ପାଇଁ? ମୁଁ ବହୁତ ଖୁସି ଅଛି, ଯେହେତୁ ଶିବରାତ୍ରି ଆମକୁ ଏଇଠି ମନ୍ଦିରରେ ଅଣା ହେଇଛି, ମୁଁ ଚାହୁଁଛି ଏଥର ଆମର କିଛି ଏଣ୍ଟ୍ରାନ୍ସ ଗୋଟେ ପାଇଯାଉ, ବହୁତ ଖୁସି ହବ, ଆମେ ଶିବ ଭଗବାନଙ୍କ କୃପା ଆମ ଉପରେ ପଡ଼ିବ। ଆମ ପାଖରେ କିଛି ଭକ୍ତ ମଧ୍ୟ ଥିଲେ, ଭକ୍ତଙ୍କ ସହିତ ମନ୍ଦିରର ପୂଜକ ମଧ୍ୟ ଥିଲେ ଆଉ କିଛି କର୍ମକର୍ତ୍ତା ମଧ୍ୟ ଥିଲେ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଥିଲେ। ଯେହେତୁ ଆଜି ମହାଶିବରାତ୍ରି ଆଉ ଯେହେତୁ ଗୋଟେ ପ୍ରସିଦ୍ଧ ପୀଠ ସ୍ଫଟିକ ଲିଙ୍ଗ ରହିଛି ଚନ୍ଦ୍ରଚୂଡ଼େଶ୍ୱର ପୀଠରେ, ଏଥିପାଇଁ ଏଠାରେ ଭକ୍ତଙ୍କର ପ୍ରବଳ ସମାଗମ ମଧ୍ୟ ରହିଛି ଆଉ 12:15 ଏଠାରେ ମହାଦୀପ ଉଠିବାର ଯାହା କାର୍ଯ୍ୟକ୍ରମ ସ୍ଥିର ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଅନେକ ଭକ୍ତଙ୍କର ସମାଗମ ହୋଇଛି ଏବଂ ସମସ୍ତେ ନିଜର ମନସ୍କାମନା ନେଇ ଆଜି ମହାପ୍ରଭୁଙ୍କ ମହାଦେବଙ୍କ ପାଖକୁ ଆସିଛନ୍ତି ଏବଂ ଆହୁରି ମଧ୍ୟ ସନ୍ଧ୍ୟାରେ ଭକ୍ତଙ୍କ ଗହଳି ମଧ୍ୟ ବଢ଼ିବାର ଯେଭଳି ଭାବରେ ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଓଡ଼ିଶାର ଅନ୍ୟତମ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ମହା ଆଡ଼ମ୍ବରରେ ପାଳିତ ହେଉଛି ଜାଗର ଯାତ୍ରା। ବାବାଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସକାଳ 4:00 ମନ୍ଦିର ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ ପରେ କନିକା ରାଜାଙ୍କ ତରଫରୁ ପହିଲି ଘର୍ଷଣ ଭୋଗ ଲାଗି କରାଯାଇଛି। ପରେ 5:15 ପାଳିଆଙ୍କ ଦ୍ୱାରା ପହିଲି ଭୋଗ ଲାଗି କରାଯାଇଛି। ସକାଳ 5:45 ସର୍ବସାଧାରଣଙ୍କ ଦର୍ଶନ ଲାଗି ମନ୍ଦିର ଖୋଲାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଆଖଣ୍ଡଳମଣିଙ୍କ ପୀଠରେ କିଭଳି ରହିଛି ବର୍ତ୍ତମାନ ଭକ୍ତଙ୍କ ଗହଳି ପରିବେଶ କିଭଳି ରହିଛି ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ କିଭଳି ପରିବେଶ ଆପଣ ଦେଖୁଛନ୍ତି ଆଖଣ୍ଡଳମଣିଙ୍କ ପୀଠରେ, ଏବଂ ଯେହେତୁ ଆଜି ଗୋଟେ ଅନନ୍ୟ ଦିନ, ସୋମବାରରେ ମହାଶିବରାତ୍ରି ପଡ଼ୁଛି, ତ ଭକ୍ତଙ୍କ ଗହଳି ଆପଣ କେମିତି ଦେଖୁଛନ୍ତି, ଏବଂ ଆଜି ସନ୍ଧ୍ୟାରେ କେତେ ଭକ୍ତଙ୍କର ସମାଗମ ହେବ ବୋଲି ଆକଳନ କରାଯାଉଛି, ଏବଂ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, ବନ୍ଦୋବସ୍ତ କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ? ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ ଯେଉଁ ଆପଣ କହିଲେ ଗହଳି କଥା, ପ୍ରଥମେ ମୁଁ କହିରଖେ, ଦିନ ଯେତେ ବଢ଼ୁଛି ଗହଳି ସେତିକି ବଢ଼ିବାର ଲାଗିଛି। ଯେଉଁ ପ୍ରସିଦ୍ଧ ଆରଡ଼ି ପୀଠ ଅଛି, କେବଳ ଭଦ୍ରକ ଜିଲ୍ଲା ନୁହଁ, ଭଦ୍ରକର ଆଖପାଖ ଜିଲ୍ଲା ନୁହେଁ, ରାଜ୍ୟର ପ୍ରାନ୍ତ ପ୍ରାନ୍ତରୁ ଲୋକ ଆସି ପହଞ୍ଚିଛନ୍ତି ବାବାଙ୍କର ଦର୍ଶନ ପାଇଁ। ଆପଣ ଦେଖିପାରୁଥିବେ ଯେଉଁ ଗହଳି, ଲମ୍ବା ଲାଇନ୍ ଲାଗିଛି, ପାଖାପାଖି 2-3 କିଲୋମିଟର ପର୍ଯ୍ୟନ୍ତ ଏହିଭଳି ଲାଇନ୍ ରହିଛି, ଏବଂ ଏହି ଯେଉଁ ଲମ୍ବା ଲାଇନ୍ରେ ଲୋକ ଆସି ଦର୍ଶନ କରିବା ପାଇଁ ଆରମ୍ଭ ହୋଇଛନ୍ତି, ଯେହେତୁ ବର୍ତ୍ତମାନ ସର୍ବସାଧାରଣଙ୍କ ପାଇଁ ଆରମ୍ଭ ହୋଇଛି ଦର୍ଶନ, ତେଣୁ ସେଥିପାଇଁ ଯେଉଁ ସର୍ବସାଧାରଣ ଲୋକ ଯେଉଁ ଆସୁଛନ୍ତି ଦୂରଦୂରାନ୍ତରୁ, ସେମାନେ ଧାଡ଼ି ମାଧ୍ୟମରେ ଧାଡ଼ି ଦର୍ଶନ ଆରମ୍ଭ କରିଛନ୍ତି, ଏବଂ ଦର୍ଶନ ଚାଲିବ, ଏଭଳି ଦିନ ତମାମ ଦର୍ଶନ ଚାଲିବ, ଏବଂ ତା ସହିତ ଯେଉଁ ଠାକୁରଙ୍କର ନୀତିକ୍ରାନ୍ତି ଅଛି ସେ ମଧ୍ୟ ଚାଲିବ, ଏବଂ ତା ସହିତ ଯେଉଁ ମୁଖ୍ୟ କାର୍ଯ୍ୟକ୍ରମ ରହିଛି ରାତି 11:30 ସମୟରେ ଯେଉଁ ମହାପ୍ରଭୁଙ୍କର ଯେଉଁ ସୁନାବେଶ ରହିବ, ସେ ସୁନାବେଶ ମଧ୍ୟ ଦେଖିବା ପାଇଁ ଭିଡ଼ ହେବ, ଏବଂ ଲକ୍ଷାଧିକ ଲୋକଙ୍କର ଯେଉଁ ସମାଗମ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି। ଯେଉଁଭଳି 15 ପ୍ଲାଟୁନ୍ରୁ ଅଧିକ ଫୋର୍ସ ମୁତୟନ କରାଯାଇଛି, 25ରୁ ଅଧିକ ଅଧିକାରୀ ମଧ୍ୟ ଦାୟିତ୍ୱରେ ଅଛନ୍ତି, ତେଣୁ ବ୍ୟାପକ ତା ସହିତ ବ୍ୟବସ୍ଥା କରାଯାଇଛି, ଯେଭଳି ଲୋକ ଯେହେତୁ ଦୂରଦୂରାନ୍ତରୁ ଆସିବେ କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ଶୃଙ୍ଖଳିତ ଢଙ୍ଗରେ ଲୋକ ଦର୍ଶନ କରିପାରିବେ, ତ ସେଥିପାଇଁ ମଧ୍ୟ ଲୋକଙ୍କୁ ଦୂରଦୂରାନ୍ତରୁ ଲୋକ ଆସି ପହଞ୍ଚନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଯେହେତୁ ପ୍ରସିଦ୍ଧ ଆରଡ଼ି ପୀଠରେ ଏଥର ସୋମବାରରେ ପଡ଼ୁଛି, ତେଣୁ ନିଶ୍ଚିତ ଲୋକଙ୍କ ମନରେ ମଧ୍ୟ ଉତ୍କଣ୍ଠା ଅଛି। ଆମେ ମଧ୍ୟ କଥା ହୁଏ, କେଉଁଠୁ ଆପଣ ଆସିଥିଲେ? ଲୋକଙ୍କର ପ୍ରତିକ୍ରିୟା ଶୁଣୁଛନ୍ତି ଯେ ଲୋକମାନେ ମଧ୍ୟ ବେଶ ଉତ୍ସାହ ରହିଛନ୍ତି। ସାର୍, କୋଉଠୁ ଆପଣ ଆସିଥିଲେ? ଆମେ ଯାଜପୁର ଆସିଥିଲୁ। ଆପଣ ଏତେ ଦୂରରୁ ଆସିଛନ୍ତି ଆଜି ଦର୍ଶନ କରିବେ ଠାକୁରଙ୍କୁ, କେତେ ବହୁତ ଖୁସି ଲାଗୁଛି, କିନ୍ତୁ ଯାହା ଠାକୁରଙ୍କ ଦର୍ଶନ ଟିକେ ମିଳେ କରିବା ପାଇଁ, ଆମେ ବହୁତ ଲମ୍ବା ଲାଇନ୍ କରିକି ଆସିଛୁ, କିଛି ଅନୁଭବ କରି ଲାଗୁନି, ଭଲ ଲାଗୁଛି। ତାପରେ ମାଉସୀ, ଠାକୁରଙ୍କୁ ଦେଖିବେ କଣ କହିବେ? ସବୁ ଦୁଃଖ ଜଣାଇବି, ଆଉ ବହୁତ ଖୁସି ଲାଗିବ, ଆଉ କଣ ଆସିଛି ଠାକୁରଙ୍କ ପାଖରେ ଟିକେ ପହଞ୍ଚି ପାରୁଛି ଏତିକି। ତାପରେ ସବୁ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କ ମନରେ ମଧ୍ୟ ଉତ୍କଣ୍ଠା ରହିଛି ଯେ ସେମାନେ ଯେଉଁ ଆସିଛନ୍ତି ଦୂରଦୂରାନ୍ତରୁ, ଯେଉଁ ବର୍ଷକ ତମାମ ଜାଗରକୁ ଅପେକ୍ଷା, ଯେ ମହାପ୍ରଭୁଙ୍କ ପାଖରେ ଯେମାନେ ଯାହା ରଖିଛନ୍ତି, ଯାହା ଆଶା ରଖିଛନ୍ତି, ଆଜି ନିଷ୍ଠାର ସହ ପୂଜାର୍ଚ୍ଚନା କରିବେ, ଏବଂ ମହାପ୍ରଭୁଙ୍କ ପାଖରେ ପୂଜାର୍ଚ୍ଚନା ସହିତ ଯଦି ସେମାନେ ନିଷ୍ଠାର ସହ ପୂଜାର୍ଚ୍ଚନା କରିବେ, ନିଶ୍ଚିତ ମହାପ୍ରଭୁ ଆଶୀର୍ବାଦ ଦେବେ, ସେମାନଙ୍କର ଯାହା ରହିଛି ଆଶା ପୂରଣ କରିବେ, ତେଣୁ ଏଇ ଯେଉଁ ଅଭିଳାଷ ନେଇ ଦୂରଦୂରାନ୍ତରୁ ଲୋକ ଆସୁଛନ୍ତି, ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି ଯେ କିଭଳି ଭାବରେ ଦର୍ଶନ କରିବେ, ଯେହେତୁ ସର୍ବସାଧାରଣ ଦର୍ଶନ ଚାଲିଛି, ଯାହା ସୂଚନା ରହିଛି ଆଉ ଘଣ୍ଟାଏ ବଦଳରେ କିଛି ସମୟ ପାଇଁ ପହଡ଼ ପଡ଼ିବ, ତେଣୁ ତା ପୂର୍ବରୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ କିଭଳି ଭାବରେ ଦର୍ଶନ କରିପାରିବେ, ଆଉ ସେଥିପାଇଁ ଲୋକଙ୍କ ମନରେ ଉତ୍କଣ୍ଠା ରହିଛି। ଆଉ ଆପଣ ଦେଖିପାରୁଥିବେ ଯେ ଲମ୍ବା ଧାଡ଼ି ଲାଗିଛି ପୁରା ମନ୍ଦିର ପର୍ଯ୍ୟନ୍ତ, ଏଭଳି 2-3 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗିଛି, ଲୋକମାନେ ଧାଡ଼ିରେ ଆସି ଦର୍ଶନ କରୁଛନ୍ତି, ଏବଂ ବର୍ତ୍ତମାନ ସୁଦ୍ଧା ଯାହା କହି ରଖେ ଶୃଙ୍ଖଳିତ ଦର୍ଶନ ଚାଲିଛି, ସେଭଳି କୌଣସି ପ୍ରକାର ବିଶୃଙ୍ଖଳା ଦେଖାଯାଉ ନାହିଁ, ଲୋକ ଧାଡ଼ିରେ ଆସିଛନ୍ତି ଏବଂ ଶୃଙ୍ଖଳା ଭାବରେ ଦର୍ଶନ କରୁଛନ୍ତି। ସ୍ୱାଗତିକା, ନିଶ୍ଚିତ ଭାବରେ ଆମେ ବି ଦେଖିପାରୁଛୁ ସତ୍ୟଜିତ ଚିତ୍ର ମଧ୍ୟ, କିଭଳି ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି, ବ୍ୟାରିକେଡ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ଶୃଙ୍ଖଳିତ ଦର୍ଶନ ବର୍ତ୍ତମାନ ଚାଲିଛି ଆଖଣ୍ଡଳମଣିଙ୍କ ପୀଠରେ, ଏବଂ ମହାଦୀପ ରାତିରେ ଯେମିତି ଉଠିବ ମନ୍ଦିର ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ଏବଂ ଶୃଙ୍ଖଳିତ ଦର୍ଶନ ଚାଲିଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସର୍ବଶେଷ ହେଉଛି ବିଗ୍ ବ୍ରେକିଂ ନ୍ୟୁଜ୍କୁ 8 ରଖିବା, ନମସ୍କାର।